ଉତ୍ସବ ମୁଖର କନ୍ଧମାଳ ସଂସଦ। କନ୍ଧମାଳ ସଂସଦୀୟ କ୍ଷେତ୍ରରେ ଭାରତୀୟ ଜନତା ପାର୍ଟିର ଲଢ଼ୁଆ ନେତା ସୁକାନ୍ତ କୁମାର ପାଣିଗ୍ରାହୀ ବାଜିମାତ କରିଛନ୍ତି। ସେ ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ପୂର୍ବତନ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତଙ୍କଠାରୁ 21,371 ଭୋଟରେ ବିଜୟୀ ହୋଇଛନ୍ତି। ସେ ଗଣିଆ ବ୍ଲକର ପତଣ୍ଡା ଗ୍ରାମର ଜଣେ ସାଧାରଣ ପରିବାରର ଲୋକ। ମାତ୍ର 18 ବର୍ଷ ବୟସରୁ ସୁକାନ୍ତ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘରେ ଯୋଗ ଦେଇଥିଲେ। ଭାରତୀୟ ଜନତା ପାର୍ଟିରେ 1998 ନିଜର ରାଜନୈତିକ କ୍ୟାରିୟର ଆରମ୍ଭ କରିଥିଲେ। 1999 ଏବଂ 2002 ନୟାଗଡ଼ ଜିଲ୍ଲା ବିଜେପି ସଭାପତି ଭାବେ ଜନତାଙ୍କ ସେବା କରିଛନ୍ତି। ନିଶ୍ଚିତ ଭାବରେ ଆମେ ଏଥିରେ ବହୁତ ଖୁସି ଅଛୁ। କେବଳ ଆମ ପତଣ୍ଡା ଗାଁ ବା ଗଣିଆ ବ୍ଲକ ଏଥିରେ ଖୁସି ନାହିଁ, ସମଗ୍ର କନ୍ଧମାଳର ଯେଉଁ ଜନତା ଅଛନ୍ତି ସେମାନେ ସମସ୍ତେ ଆତ୍ମବିଭୋର ହୋଇଛନ୍ତି, ସମସ୍ତେ ଖୁସି ଅଛନ୍ତି। କହିବାର କଥା ଯେ ଦୁଇଥରର ସାଂସଦ ଜଣେ ବାହୁବଳୀ, ଜଣେ ଅର୍ଥବଳୀ, ଜଣେ ହେଭିୱେଟ୍ ନେତା ଅଚ୍ୟୁତ ସାମନ୍ତଙ୍କ ଭଳି ନେତାଙ୍କୁ ଆଜି ପରାସ୍ତ କରିଛନ୍ତି ସୁକାନ୍ତ ପାଣିଗ୍ରାହୀ। ଏ ବିଜୟ କେବଳ ସୁକାନ୍ତ ପାଣିଗ୍ରାହୀଙ୍କର ନୁହଁ, ଏ ବିଜୟ ହେଉଛି ସାଧାରଣ ଜନତାଙ୍କର, ଏ ବିଜୟ ହେଉଛି ସମଗ୍ର କନ୍ଧମାଳ ଲୋକମାନଙ୍କର। ଆଉ ନିଶ୍ଚିତ ଭାବରେ ଏଇ ଯେଉଁ ବିଜୟ ଜନତାମାନେ ଦେଇଛନ୍ତି ସୁକାନ୍ତ ପାଣିଗ୍ରାହୀଙ୍କୁ, ନିଶ୍ଚିତ ଭାବରେ ଏ ଲୋକମାନଙ୍କର ବିଶ୍ୱାସ ଅଛି ଯେ ସୁକାନ୍ତ ପାଣିଗ୍ରାହୀ ତାଙ୍କ ପାଇଁ କିଛି କରିବେ, ଏ ଲୋକମାନଙ୍କର ସେବା କରିବେ। ସେଇଥିପାଇଁ ତ ସୁକାନ୍ତ ପାଣିଗ୍ରାହୀ ତାଙ୍କ ଜୀବନ ସାରା ସେ ଅବିବାହିତ ରହିଗଲେ, ସେ କେବେ ବିବାହ କଲେନି, କେବଳ ଏ ଲୋକମାନଙ୍କର ସେବା କରିବା ପାଇଁ। ନିଶ୍ଚିତ ଭାବରେ ପତଣ୍ଡାଟା ବହୁତ ଉତ୍ସବ ମୁଖର ଅଛି। ସମଗ୍ର ଯୁବ ସମାଜ, ସମଗ୍ର ଯେଉଁମାନେ ଅଛନ୍ତି ଆମର ପ୍ରୌଢ଼ ସମାଜ ସେମାନେ ମଧ୍ୟ, ଏବଂ ମହିଳା ଠାରୁ ଆରମ୍ଭ କରି ସମଗ୍ର ପୁରୁଷ ଏବଂ ଯୁବ ଠାରୁ ଆରମ୍ଭ କରି ଆବାଳ ବୃଦ୍ଧ ବନିତା ସମସ୍ତେ ଏଥିରେ ବହୁତ ଖୁସି ବ୍ୟକ୍ତ କରିଛନ୍ତି। ଏବଂ ଆମ ଗାଁରେ କାଲିଠାରୁ ଯେତେବେଳେ ରେଜଲ୍ଟ ପ୍ରକାଶ ପାଇଲା, ସେହି ରେଜଲ୍ଟରେ ଏତେ ଆତ୍ମନିର୍ଭର ଲୋକମାନେ ହୋଇଯାଇଛନ୍ତି, ସେଥିପାଇଁ ତାଙ୍କ ଘରୁ ସେମାନେ ନିଜସ୍ୱ ପକେଟରୁ ପଇସା କାଢ଼ିକି ମଧ୍ୟ ତାଙ୍କ ବନ୍ଧୁବାନ୍ଧବଙ୍କୁ ମିଠା ବଣ୍ଟନ କରିଛନ୍ତି ଆମର ଗ୍ରାମବାସୀମାନେ। ନିଶ୍ଚିତ ଭାବରେ ଆମର ଗଣିଆ ଲୋକମାନଙ୍କର ଆଶା ଆଉ ବିଶ୍ୱାସ ଉପରେ ସେ ଠିଆ ହୋଇଛନ୍ତି। ସବୁବେଳେ ସେ ଗଣିଆର ଉନ୍ନତି ପାଇଁ ସବୁବେଳେ ସେ ଚାହିଁଛନ୍ତି ଏବଂ ଏବେ ମଧ୍ୟ ଚାହିଁବେ। ଯେହେତୁ ସେ ପାୱାରରେ ନଥିଲେ, ସେ ଆଜି ପର୍ଯ୍ୟନ୍ତ ଲୋକମାନଙ୍କ ପାଖକୁ ସବୁବେଳେ ଆସୁଥିଲେ, ଲୋକମାନଙ୍କ ପାଇଁ ସବୁବେଳେ ଲଢୁଥିଲେ, ଏବଂ ଯେହେତୁ ସେ ସରକାରକୁ ଆସିନଥିଲେ ବା କୌଣସି ପାୱାରକୁ ଆସିନଥିଲେ, ଦୁଇଥର ସେ ପୂର୍ବଥର ମଧ୍ୟ ଠିଆ ହୋଇଥିଲେ ଏବଂ ହାରିଥିଲେ, ଏବଂ ଏ ବର୍ଷ ଲୋକମାନେ ତାଙ୍କ ଉପରେ ଭରସା କଲେ, ବିଶ୍ୱାସ କଲେ, କାରଣ ସେ ଲୋକମାନଙ୍କ ପାଖରେ ସବୁବେଳେ ଠିଆ ହୋଇଛନ୍ତି। ଏବଂ ଲୋକମାନଙ୍କର ବିଶ୍ୱାସ ଅଛି ଯେ ନିଜ ଅଞ୍ଚଳର, ନିଜ ମାଟିର ପୁଅ ସୁକାନ୍ତ ପାଣିଗ୍ରାହୀ ତାଙ୍କମାନଙ୍କ ପାଇଁ କିଛି କରିବ। ନିଶ୍ଚିତ ଭାବରେ ଗଣିଆରେ ବର୍ତ୍ତମାନ ଯେଉଁ ମେଡିକାଲ ଅଛି, ତାର ଯେଉଁ ବ୍ୟବସ୍ଥା ଅଛି, ମେଡିକାଲରେ ଠିକ୍ରେ ଡକ୍ଟର ନାହାନ୍ତି, ଠିକ୍ରେ ରୋଗୀମାନେ ସେବା ପାଉନାହାନ୍ତି, ନିଶ୍ଚିତ ଭାବରେ ତାଙ୍କର ପ୍ରାଥମିକତା ରହିଛି। ସେ ଯାହା କହୁଥିଲେ ଯେ ଆମର ମେଡିକାଲରେ ଉନ୍ନତିକରଣ କରିବେ, ଏବଂ ଗଣିଆରେ ମଧ୍ୟ ଗୋଟିଏ ଯେଉଁ ରାମ ମନ୍ଦିର ରହିଛି ତାର ମଧ୍ୟ ଡେଭଲପ୍ କରିବେ, ଆହୁରି ଡେଭଲପ୍ ହେବ, ଯେପରି ଭାବରେ ଆମର ରାଜ୍ୟସ୍ତରୀୟ ଗୋଟିଏ ସେ ଗୋଟିଏ ଉନ୍ନତି ମୁଖର ମନ୍ଦିର ହୋଇପାରିବ ସେଇଥିପାଇଁ। ଏବଂ ମେଡିକାଲକୁ ମଧ୍ୟ ସେ ଗୋଟିଏ ବହୁ ଟେକ୍ନୋଲୋଜି ଆଣିବାକୁ ଯାଉଛନ୍ତି, ମେଡିକାଲରେ ଗୋଟେ ବୈପ୍ଲବିକ ପରିବର୍ତ୍ତନ ଘଟିବ ଗଣିଆ ବ୍ଲକରେ, ନିଶ୍ଚିତ ଭାବରେ ଗୋଟେ ବୈପ୍ଲବିକ ପରିବର୍ତ୍ତନ ଘଟିବ, ଏହା ନିଶ୍ଚିତ। ସବୁବେଳେ ମୁଁ ଆଶୀର୍ବାଦ କରୁଛି, ସମସ୍ତିଙ୍କ କାମ କରନ୍ତୁ, ତାକୁ ଭଗବାନ ଭଳିଆ ରଖନ୍ତୁ। ଖୁସି ତ ପୁରା ଖୁସି ନାହିଁ ଆଜ୍ଞା, ଆଉ ସବୁବେଳେ ତ ତାର ପଢ଼ିଲା ଦିନ ହେଇଥିଲା ଆଗ୍ରହ ରହିଲା, ଆଉ ସେ ଚାକିରି ବାକିରି କଲା କି ଚାକିରି ଦିଥର ଆଇଲା ତାକୁ ଛାଡ଼ିଲା, ଖାଲି ଏମିତି ବୁଲିବ ବୋଲି ଭଗବାନ ବୁଦ୍ଧି ଦେଇଛନ୍ତି, ସେ ହେମିତି ବୁଦ୍ଧି କରୁ, ସମସ୍ତିଙ୍କ ସେବା କରୁ, ସମସ୍ତେ ତାକୁ ଭଲ ପାଆନ୍ତୁ, ସିଏ ସମସ୍ତଙ୍କୁ ଭଲ ପାଉ। ନୟାଗଡ଼ ଜିଲ୍ଲା ଗଣିଆରୁ ଅଖିଳ ବିହାରୀ ପାଣିଗ୍ରାହୀଙ୍କ ରିପୋର୍ଟ, ୟୁପିଏ ନ୍ୟୁଜ୍। ଏମିତି ଆଉ କିଛି ନୂଆ ନୂଆ ଖବର ଜାଣିବା ପାଇଁ ଆମ ୟୁପିଏ ଚ୍ୟାନେଲକୁ ଲାଇକ୍, ଶେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।